ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳା ମନ୍ଦିର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରିବା ଭକ୍ତଟିଏ ପରି ଭକ୍ତଟିଏ କେମିତି ହେବା, ଏଇଟା ତାର 11ତମ ଭିଡ଼ିଓ। ଆଉ ଆଜି ମୁଁ 2 ଜଣଙ୍କ ବିଷୟରେ କହିବାକୁ ଚେଷ୍ଟା କରିବି ସମୟ ଭିତରେ, ନ ସରିଲେ ଆର ଭିଡ଼ିଓରେ ଆପଣ ଶୁଣିନେବେ। ଜଣଙ୍କ ନାଁ ହେଉଛି ତ୍ରିଲୋଚ୍ଛ ମହାପାତ୍ର, ଅନ୍ୟ ଜଣଙ୍କର ନାମ ହେଉଛି ଗୀତା ପଣ୍ଡା। ଆଉ ସେମାନଙ୍କ ଷ୍ଟୋରି ଯଦି ଆପଣ ଶୁଣିବେ, ତାଙ୍କର ଜୀବନ୍ତ ଗପ, ତାଙ୍କର ଯାହା ଜୀବନୀ ସେ ବଞ୍ଚିଛନ୍ତି, ତାହେଲେ ଆପଣ ଜାଣିପାରିବେ ଜଗନ୍ନାଥ ମହାପ୍ରଭୁଙ୍କ ଦେହଠୁ ଚୁଟି ମଧ୍ୟ ବାହାରେ, ଆଉ ତାଙ୍କ ଦେହରୁ ରକ୍ତ ମଧ୍ୟ ବାହାରେ, ତାଙ୍କ ଦେହରୁ ରକ୍ତ ସଞ୍ଚାଳିତ ହୁଏ। କେମିତି ହୁଏ ସେ ବିଷୟରେ ଆଜି ମୁଁ ଆପଣଙ୍କ ସହିତ ଆଲୋଚନା କରିବି, କାରଣ ସେ ଜୀବନ୍ତ, ତାଙ୍କୁ ବ୍ରହ୍ମ ପ୍ରତିଷ୍ଠା କରାଯାଇଅଛି ଆଉ ସେ ଜୀବନ୍ତ। ସେଥିପାଇଁ ଚାଲନ୍ତୁ ଶୁଣିବା ଆରମ୍ଭ କରିବା। ତ ପ୍ରଥମେ ମୁଁ ଯାହାଙ୍କର ବିଷୟରେ କହୁଛି, ସେ ହେଉଛନ୍ତି ତ୍ରିଲୋଚ୍ଛ ମହାପାତ୍ର। ସେ ହେଉଛନ୍ତି ବଡ଼ ପଣ୍ଡା, ଥିଲେ ପୁରୀରେ, ତାଙ୍କର ଘର ଥିଲା, ସବୁ ପ୍ରକାର ସେବା ପୂଜା ସେ ବହୁତ ସୁନ୍ଦର ଭାବେ କରିପାରୁଥିଲେ, ଆଉ ମନ୍ତ୍ରପାଠ ବଢ଼ିଆ କରୁଥିଲେ, ଆଉ ଠାକୁରଙ୍କ ସଜାସଜି ବହୁତ ସୁନ୍ଦର ତାଙ୍କୁ ଜଣାଥିଲା। ସେ ସବୁଠୁ ଜ୍ଞାନୀ ମଧ୍ୟ ଥିଲେ, ଆଉ ଠାକୁରଙ୍କୁ ବହୁତ ଭଲ ମଧ୍ୟ ପାଉଥିଲେ, ବହୁତ ଭଲ ଲୋକ ମଧ୍ୟ ଥିଲେ। କିନ୍ତୁ ଦିନକର ଘଟଣା ହେଉଛି ଏମିତି ଯେ ତ୍ରିଲୋଚ୍ଛ ମହାପାତ୍ର ପୂଜା କରୁଛନ୍ତି, କିନ୍ତୁ ଠାକୁରଙ୍କ ମୁଣ୍ଡ ଉପରେ ଫୁଲଟା ଥୋଇନାହାନ୍ତି। ହେଲା, ସେହି ସମୟରେ ରାଜା ଥିଲେ ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବ ଆସିକି ପହଞ୍ଚିଗଲେ, ଯେତେବେଳେ ପହଞ୍ଚିଗଲେ ସେଠି ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ସମସ୍ତେ ଆସିକି ଦୌଡ଼ି କହିଲେ ପ୍ରତାପ ରୁଦ୍ରଦେବ ରାଜା ଆସୁଛନ୍ତି। ସେତେବେଳେ ତ୍ରିଲୋଚ୍ଛ ମହାପାତ୍ର ଜାଣନ୍ତି ଯେ ରାଜା କେବଳ ମାତ୍ର ଜଗନ୍ନାଥଙ୍କର ମସ୍ତକ ଉପରେ ଶୋଭା ପାଉଥିବା ଫୁଲକୁ ତାଙ୍କୁ ଦିଆଯାଏ, ଭୋଗ ମଧ୍ୟ ଦିଆଯାଏ। ସେତେବେଳେ ସେ କ'ଣ କରିବେ, ସେଠି ତ ଫୁଲ ନଥିଲା, ତାଙ୍କ ମୁଣ୍ଡରେ ହାତ ମାରିଲେ ସେ ପ୍ରଥମେ, ବାପରେ ମୋ ଚାକିରି ଯିବ, ମୋ ତ ରାଜା କ'ଣ କହିବେ, ସେଥିପାଇଁ ସେ କିଛି ବୁଝିପାରିଲେନି। ତାଙ୍କ ମୁଣ୍ଡରେ ଯେତେ ହାତ ମାରିଲେ ସେତେବେଳେ ସେ ତାଙ୍କ ମୁଣ୍ଡରେ ଫୁଲ ମଧ୍ୟ ଖୋସା ହେଇଥିଲା। ସେ ଫୁଲଟିକୁ ସେ ନେଇକି ଠାକୁର ଜଗନ୍ନାଥଙ୍କର ମୁଣ୍ଡ ଉପରେ ଥୋଇଦେଲେ। ଯେତେବେଳେ ମୁଣ୍ଡ ଉପରେ ଥୋଇଦେଲେ, ପ୍ରତାପ ରୁଦ୍ରଦେବ ଭିତରେ ପଶି ଆସିଛନ୍ତି, ଆଉ ପୂଜା ମଧ୍ୟ କଲେ। କଲା ପରେ ସେ ଫୁଲ ଯେତେବେଳେ ମାଗିଲେ, ଇଏ କିଛି ପ୍ରସାଦ, ଆଉ ଏଇ ଫୁଲଟିକୁ ନେଇକି ରାଜାଙ୍କୁ ଦେଇଦେଲେ। ରାଜା ସେ ଫୁଲ ଆଉ ପ୍ରସାଦ ନେଇକି ଚାଲି ଆସିଲେ, ଆଉ ନିଜର ରାଜଭବନକୁ ଚାଲି ଆସିଲେ। ଆଉ ସେତେବେଳେ ସେ ଯେତେବେଳେ ପ୍ରସାଦଟିକୁ ଖୋଲିଛନ୍ତି ଗ୍ରହଣ କରିବେ ବୋଲି, ସେତେବେଳେ ସେ ଦେଖୁଛନ୍ତି ତା ଭିତରେ ଗୋଟେ ଚୂଳ ଅଛି, ତା ଭିତରେ ଏଙ୍କର ତ୍ରିଲୋଚ୍ଛ ମହାପାତ୍ରଙ୍କର ଗୋଟେ ଚୁଟି ଚାଲି ଆସିଛି ୟା ଭିତରେ। ଆଉ ସିଏ ଦେଖିକି ରାଗିଗଲେ, ସିଏ ବୁଝିପାରିଲେ ଘଟଣା କ'ଣ, ତ୍ରିଲୋଚ୍ଛ ମହାପାତ୍ର ନିଜ ମୁଣ୍ଡରୁ ଫୁଲ ନେଇକି ଜଗନ୍ନାଥ ଉପରେ ରଖିଛନ୍ତି, ଆଉ ଜଗନ୍ନାଥଙ୍କ ଫୁଲ ବୋଲି କହିକି ମୋତେ ସେ ଦେଇଛନ୍ତି। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ଖବର ପଠାଇଲେ ତ୍ରିଲୋଚ୍ଛ ମହାପାତ୍ରଙ୍କ ପାଖରେ ଯେ ତାଙ୍କୁ ବର୍ତ୍ତମାନ ଡାକନ୍ତୁ, ଆଉ ସିଏ କ'ଣ ଏତେ ଭୁଲ ଭାଲ କରି ଜଗନ୍ନାଥଙ୍କ ସେବା ପୂଜା କରୁଛନ୍ତି। ସେଥିପାଇଁ ତ୍ରିଲୋଚ୍ଛ ମହାପାତ୍ରଙ୍କୁ ଡକା ହେଲା। ତ୍ରିଲୋଚ୍ଛ ମହାପାତ୍ର ମଧ୍ୟ ଗଲେ, ଯେତେବେଳେ ସେ ବୁଝିପାରିଲେନି କ'ଣ ହେଇଛି ଘଟଣା, ସେ ଏତେ ଯାଇକି ଦେଖୁଛନ୍ତି, ଆଉ ରାଜା ତାଙ୍କୁ ସବୁ ବିଷୟରେ କହିଲେ। ସେତେବେଳେ ସେ ଡରିଗଲେ, ଆଉ ରାଜା ମୋତେ କ'ଣ ଶାସ୍ତି ଦେଇଦେବେ ବୋଲି ସେ ବହୁତ ଛାନିଆ ହେଇଗଲେ। ଆଉ ସେ ତାଙ୍କ ପାଟିରୁ ଭୁଲ ବାହାରିଗଲା ଯେ ଆପଣ ଜାଣିନାହାନ୍ତି କି ଠାକୁରଙ୍କ ମୁଣ୍ଡରେ ଚୁଟି ଅଛି ବୋଲି କହିଦେଲେ, କାରଣ ସେତେବେଳେ ରାଜା ବହୁତ ପାୱାରଫୁଲ୍ ଥିଲେ, ଯାହା ବି ମଧ୍ୟ ସେ ଚାହିଁବେ ସେ କଥା ସେ ଲୋକମାନଙ୍କୁ ଶାସ୍ତି ଦେଇପାରିବେ। ଆଉ ଏଠି ତ ଜଗନ୍ନାଥଙ୍କ କଥା ବହୁତ ସେନ୍ସିଟିଭ, ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ସେନ୍ସିଟିଭ ହେଇକି ରହିଛୁ, ଜଗନ୍ନାଥଙ୍କ କିଛି ଅସୁବିଧା ହେଲେ ଆମେ ସହୁନା। ସୋ ସେତେବେଳେ ତ୍ରିଲୋଚ୍ଛ ମହାପାତ୍ର ମଧ୍ୟ ଡରିକି ଏଇ କଥା କହିଦେଲେ। ରାଜା କହିଲେ, ହଉ ଠିକ୍ ଅଛି, ମୁଁ କାଲି ସକାଳେ ଆସିକି ଦେଖିବି ଜଗନ୍ନାଥ ମୁଣ୍ଡରେ କେତେ ଚୁଟି ହେଲାଣି, ତାପରେ ତମ କଥା ବିଚାର କରାଯିବ। ରାଜା ମଧ୍ୟ ଜାଣିଛନ୍ତି ଜଗନ୍ନାଥ ମୁଣ୍ଡରେ ତ ଚୁଟି ନାହିଁ। ତ୍ରିଲୋଚ୍ଛ ମହାପାତ୍ର ପୁଣି ଆସିଲେ, ମନ୍ଦିରକୁ ଫେରି ଆସିଲେ, ନୀତିକାନ୍ତି ସବୁ ଆଗକୁ ବଢ଼େଇଲେ। ସେ ଜାଣିଛନ୍ତି ଆଜି ମୋର ଶେଷ ଦିନ, ଲାଷ୍ଟରେ ସେ ହିଁ କବାଟ ବନ୍ଦ କରିକି ଆସନ୍ତି। ସେତେବେଳେ ସେ ଯେତେବେଳେ ତାଙ୍କର ନୀତିକାନ୍ତି ପୂଜା ସବୁ ସରିଗଲା ସବୁଠୁ ରାତିରେ, ସେତେବେଳେ ସେ ଜଗନ୍ନାଥଙ୍କ ସାଙ୍ଗେ ତ କଥା କହୁଛନ୍ତି, ଆଉ ମୁଁ ତ ବଡ଼ ଭୁଲ କରିଦେଲି, ଆପଣଙ୍କ ସହିତ ଏମିତି କରିଦେଲି, ରାଜା ମୋ ଉପରେ କାଲି କ'ଣ ଆକ୍ସନ୍ ନେବେ, ଆପଣ ଗୋଟେ କାମ କରନ୍ତୁ, ଏତେ ବଡ଼ ଭୁଲ ମୁଁ କେମିତି କରିଦେଲି ମୁଁ ଜାଣିପାରୁନି, ଡରିକି କରିଦେଲି, ଆଉ ମୁଁ ହୁଏତ ଯୋଗ୍ୟ ନୁହେଁ, ସେଥିପାଇଁ ଆପଣ ଏଠୁ ମୋତେ ବାହାର କରିଦେବାକୁ ଚାହୁଁଛନ୍ତି। ଆପଣ ଯଦି ରାଗିଛନ୍ତି ମୋତେ ଆପଣ ସେବାରେ ରଖନ୍ତୁ, ଯଦି ଆପଣ ରାଗିଛନ୍ତି ତାହେଲେ ଆପଣ ନିଜେ ହିଁ, ଆପଣ ହାତରେ ଶଙ୍ଖ ଚକ୍ର ଅଛି, ଆପଣ ମୋତେ ମାରି ପକାନ୍ତୁ,
ନହେଲେ ମୁଁ ବିଷ ଖାଇକି କାଲି ସକାଳେ ମରିଯିବି। ମୁଁ ରାଜାକୁ ଦେଖିଲେ ମୋତେ ଡର ଲାଗୁଛି, ରାଜା କଥା ଶୁଣିଲେ ମୋତେ ଡର ଲାଗୁଛି। ସିଏ ମୋତେ କାଲି କେତେ ରକମ ଶାସ୍ତି ଦେବେ, ଆଉ ଆପଣଙ୍କୁ ସେବା ମଧ୍ୟ କରିବାକୁ ଦେବେନି କାଲିଠୁ, ସେଇଟା ମୋ ପାଇଁ ସବୁଠୁ ବଡ଼ ଅତ୍ୟାଚାର ହେବ ମୋ ସହିତ। ସେ ବହୁତ କାନ୍ଦିଲେ, କାନ୍ଦିକି ସେଠି ବହୁତ ଥର ମୁଣ୍ଡିଆ ମାରିଲେ। ସେ ଜାଣିଛନ୍ତି ଯେ ଶେଷ ଥର ମୁଁ ପୂଜା କରୁଛି, କାଲିଠୁ ତ ମୋତେ ଫାଶୀ ହେଇଯିବ କି ଦେଶ ଛାଡ଼ିକି ଯିବାକୁ ହେବ କି ଜେଲ୍ ହେଇଯିବ। ସେ କାନ୍ଦି କାନ୍ଦି ଆସୁଛନ୍ତି, ଆଉ ସେ ଜାଣିଛନ୍ତି ଯେ ମୁଁ ଆଜି ବିଷ ପିଇକି ମରିଯିବି। ସିଏ ବିଷ ନେଇକି ଚାଲି ବି ଆସିଛନ୍ତି ଘରକୁ, ରାତିରେ ରଖିଛନ୍ତି, କହୁଛନ୍ତି କାଲି ସକାଳେ ହେଲେ ମୁଁ ବିଷ ପିଇକି ମରିଯିବି। ଆଉ ଯଦି କିଛି ରାତିକ ଭିତରେ କରିପାରିବ ଜଗନ୍ନାଥ ତମେ କର। ଜଗନ୍ନାଥ ସେ କଥା ଜାଣିପାରିଲେ, ଜଗନ୍ନାଥ ଜାଣିକି ତେଜ ମହାପାତ୍ର ଯେତେବେଳେ ଶୋଇଛନ୍ତି ସେତେବେଳେ ତାଙ୍କ ପାଖକୁ ଆସି କହିଲେ, ତୁ ମୋତେ ଚିନ୍ତା କର ନା, ତୋ ବିଷୟରେ ମୁଁ ଚିନ୍ତା କରୁଛି। ଗୋଟେ ରାଜା କ'ଣ 100 ରାଜା ଆସିଲେ ମଧ୍ୟ ତୋତେ କିଛି କରିପାରିବେନି, କାରଣ ତୋର ସେବା ପୂଜା ବିଧି ମୁଁ ବହୁତ ସନ୍ତୁଷ୍ଟ ଅଛି, ତୁ ମୋତେ ଚିନ୍ତା କର ନା। ମୋ ମୁଣ୍ଡରେ ଚୁଟି ହେଇଯାଇଥିବ, ତୁ ଉଠେ ତାହେଲେ ଦେଖିବୁ ସକାଳ ହେଲାଣି ମୋ ମୁଣ୍ଡ ଚୁଟି ହେଇଛି କି ନାହିଁ। ତାପରେ ସେ ତେଳଛ ମହାପାତ୍ର ନିଦ ଭାଙ୍ଗିଛି, ସେ ବହୁତ ଖୁସି ହେଇଯାଇଛନ୍ତି, ଆଉ ବିଷ ପିଇ ନାହାନ୍ତି। ସେ ଯାଇକି ନିଜ ନିତ୍ୟକର୍ମ ସାରିକି ବହୁତ ସକାଳେ ଯେତେବେଳେ କବାଟ ଖୋଲା ହୁଏ ତାଠୁ ମଧ୍ୟ ଆଗରେ ସେ ଯାଇକି କବାଟ ଖୋଲିକି ଯେତେବେଳେ ଜଗନ୍ନାଥଙ୍କୁ ଦେଖିଛନ୍ତି, ଜଗନ୍ନାଥଙ୍କ ମୁଣ୍ଡରେ ସତ୍ୟ ସତ୍ୟରେ ବହୁତ ଲମ୍ବା ଚୁଟି ହେଇଯାଇଛି, ଆଉ ବହୁତ ଘନ ଚୁଟି, ଆଉ ପୁରା ମୂର୍ତ୍ତି ତଳ ପର୍ଯ୍ୟନ୍ତ ଲାଗୁଛି। ଏତେ ଲମ୍ବା ଏତେ ମୋଟା ଘନ ଚୁଟି ହେଇଛି, ସେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ସେ ବାକି ତକ ପୂଜା ରୀତିନୀତି ବହୁତ ସୁନ୍ଦର କଲେ, ଦୀପ ଫୀପ ଲଗେଇଲେ, ମନ୍ତ୍ରପାଠ କଲେ, ବହୁତ ଖୁସି ହେଇଗଲେ, ଜଗନ୍ନାଥଙ୍କ କୃପା ସେ ଜାଣିପାରିଲେ ସେତେବେଳେ। କିନ୍ତୁ ରାଜା ମଧ୍ୟ ସମ୍ଭାଳି ପାରିଲେନି, ସେ ବହୁତ ଜଲ୍ଦି ଉଠିକି ଭୋର ଭୋର ଚାଲି ଆସିଛନ୍ତି ଦେଖିବାକୁ। ରାଜା ଯେତେବେଳେ ଦେଖିବାକୁ ଆସିଛନ୍ତି, ଙ୍କୁ ପଚାରୁଛନ୍ତି କ'ଣ ଦେଖା ଚୁଟି କେଉଁଠି ହେଇଗଲା ଜଗନ୍ନାଥ ମୁଣ୍ଡରେ, ଆମେ ବି ଟିକେ ଦେଖିବା। ସେ କହୁଛନ୍ତି ଆସୁନାହାନ୍ତି ଦେଖିବେ। ରାଜା ତଳଠୁ ଦେଖୁଛନ୍ତି ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥଙ୍କ ବିଗ୍ରହ ପଛଆଡ଼େ ମଧ୍ୟ ରାସ୍ତା ଅଛି। ସେ ଠିକ ଯାଇକି ଦେଖୁଛନ୍ତି ଯେ ପୁରା ମୁଣ୍ଡ ଉପରୁ ପୁରା ଗୋଡ଼ ପର୍ଯ୍ୟନ୍ତ ଚୁଟି ହେଇଯାଇଛି, ମୋଟା ଚୁଟି। ସେ ଭାବିଲେ କୌଣସି ଜଟ ଫଟୋ ଲଗେଇ ଦେଇଛି ବା ଝୋଟ ଫଟୋ ଲଗେଇ ଦେଇଛି ସେତେବେଳେ, ସେଥିପାଇଁ ସେ ରାଗିଲେ, କ'ଣ ଏମିତି ଗୋଟେ ଜଗନ୍ନାଥ ସାଙ୍ଗରେ ଖେଳୁଛୁ। ସେ ଚୁଟିଟାକୁ ଟାଣି ପକେଇଲେ, ଯେତେବେଳେ ଭିଡ଼ି ପକେଇଲେ, ସେ ଯେଉଁ ଜାଗାରେ ଭିଡ଼ି ପକେଇଲେ ମୁଣ୍ଡ ଉପରୁ ମଧ୍ୟ ସେଠୁ ବାହାରିଗଲା ଚୁଟି, ଆଉ ଯେତେବେଳେ ଉପରୁ ମୁଣ୍ଡ ଚୁଟି ବାହାରିଗଲା ସେତେବେଳେ ରକ୍ତ ବାହାରିବାକୁ ଆରମ୍ଭ ହେଲା। ଆପଣ ମୁଣ୍ଡ ଯଦି ଚୁଟି ଟିକେଟ୍ ଭିଡ଼ିକି ବାହାର କରିଦେବ, ଆପଣ ମୁଣ୍ଡରେ ରକ୍ତ ବାହାରିବନି। ରାଜା ସେ ରକ୍ତ ଦେଖିକି ତଳେ ପଡ଼ିଗଲେ ଏକଦମ। ତେଜଛ ମହାପାତ୍ରଙ୍କୁ କହୁଛନ୍ତି କ'ଣ କରିବେ, କେମିତି କ୍ଷମା ମାଗିବେ ଜଗନ୍ନାଥଙ୍କୁ, ଦେହରକୁ ମୁଁ ଖଣ୍ଡିଆ କରିକି ରକ୍ତ ମୁଁ ବାହାର କରିଦେଉଛି। ତେଜଛ ମହାପାତ୍ର ମଧ୍ୟ କ୍ଷମା ମାଗିଲେ ରାଜାଙ୍କୁ, ସବୁ କଥା ଜଣେଇଲେ, ଆଉ ଦୁଇଜଣ ଯାକ କୁଣ୍ଡାକୁଣ୍ଡି ହେଇକି କାନ୍ଦିଲେ। ତାହାପରେ ଯାଇକି ସେ ଚୁଟି ଗୁଡ଼ା ଅଦୃଶ୍ୟ ହେଇଯାଉଛି, ସେଠୁ ରକ୍ତ ମଧ୍ୟ ଅଦୃଶ୍ୟ ହେଇଯାଉଛି। ଆପଣ ଶୁଣିଲେ ଜଗନ୍ନାଥ ମହାପ୍ରଭୁଙ୍କ ଦେହରେ ରକ୍ତ ମଧ୍ୟ ବାହାରେ, ଅନ୍ୟ ଏକ ଗପ ମଧ୍ୟ ରକ୍ତ ବାହାରୁଛି। କେମିତି ବାହାରୁଛି? ସେ ହେଉଛନ୍ତି, ଗପ ହେଉଛି ଗୀତା ପଣ୍ଡା। ଗୀତା ପଣ୍ଡାଙ୍କର ଘରେ ପୁରୀରେ ହିଁ, ଆଉ ସେ ବହୁତ ଗରିବ ଲୋକ, ମାଗିଯାଚିକି ଚଳନ୍ତି ସବୁଦିନ, କିନ୍ତୁ ଗୀତାର 18 ଯାକ ଅଧ୍ୟାୟ ପଢ଼ନ୍ତି। 18 ଯାକ ଅଧ୍ୟାୟ ପଢ଼ିଲା ପରେ ସେ ସେଠୁ ବାହାରନ୍ତି, ଯାହା ମାଗିଯାଚିକି ଚଳନ୍ତି, ଯାହା ଘର ପୂଜାପାଠ ହେବ ସେ ମଧ୍ୟ କରନ୍ତି, କିନ୍ତୁ ମାଗିଯାଚିକି ନର୍ମାଲି ଚଳନ୍ତି। ତାଙ୍କ ଘରେ 5 ଜଣ, 2 ଝିଅ, 1 ପୁଅ, ସ୍ୱାମୀ ସ୍ତ୍ରୀ, ଏମିତି ଭାବରେ ତାଙ୍କର ଜୀବନ ଚଳି ଆସେ। ଆଉ ବହୁତ ଭଲ ଲୋକ, ବହୁତ ଦାନପୂର୍ଣ୍ଣ କରନ୍ତି, ବହୁତ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତି, ଗୀତା ଶାସ୍ତ୍ର ଉପରେ ଯାହା ଲେଖା ହେଇଛି ସବୁ ଲାଇନ୍କୁ ସେ ବିଶ୍ୱାସ କରନ୍ତି, ଆଉ ସେଇ ଅନୁସାରେ ଲୋକମାନଙ୍କୁ କୁହନ୍ତି ମଧ୍ୟ, ଯେଉଁଠି ଯାଆନ୍ତି ସେଠି ଗୀତା ଉପରେ ଆଲୋଚନା କରନ୍ତି, ଭଗବାନ ଏମିତି କହିଛନ୍ତି, ଭଗବାନ ସେମିତି କହିଛନ୍ତି, ସବୁ ଭଲ ଭଲ କଥା ତକ କୁହନ୍ତି। ସେତେବେଳେ ଗୋଟେ ଦିନର କଥା, ସେତେବେଳେ ଓଡ଼ିଶାରେ ପଡ଼ିଛି ମରୁଡ଼ି, ବର୍ଷା ବହୁତ ଦିନ ହେଲା ହେଇନି, ଆଉ ମରୁଡ଼ି ହେଇଯାଇଛି, କୁଆଡ଼େ କିଛି ଖାଇବାର ନାହିଁ। ଗୀତା ପଣ୍ଡା ଚାରିଆଡ଼େ ଯାଇଛନ୍ତି, 4-10 ଗାଁକୁ ବୁଲିଛନ୍ତି, କିନ୍ତୁ କିଛି ଗାଁକୁ ଖାଇବାକୁ ମିଳିନି। ସେ ଘରେ ଆସିଛନ୍ତି ନିରାଶ ହେଇ, ବସିଛନ୍ତି, ବସିକି କ'ଣ କରିବେ, ବସି ବସି ଘରେ ତ କିଛି ଖାଦ୍ୟ ନାହିଁ, ସେ ବସିକି ଗୀତା ପଢ଼ୁଛନ୍ତି। ଏହି ସମୟରେ ତାଙ୍କ ସ୍ତ୍ରୀ ଆସିଲେ, କହିଲେ ପିଲାମାନେ କାନ୍ଦୁଛନ୍ତି, ଆଜି ନ ଖାଇଲେ ମରିଯିବେ, ବହୁତ ଦିନ ହେଲା ଖାଇନାହାନ୍ତି, ତମେ କିଛି କର। କହିଲେ ମୁଁ ଯାହା କରିବାର ତାହା କରିଦେଲି, ଆଉ ତୁମର କିଛି କରିବାର ବାଟ ନାହିଁ, ବର୍ତ୍ତମାନ ମୁଁ କ'ଣ କରିବି, କିଛି ତ ଖାଦ୍ୟ କେହି ଦେଉନାହାନ୍ତି। ସେତେବେଳେ ସେ ପିଲାମାନେ ମଧ୍ୟ କାନ୍ଦିବାକୁ ଆରମ୍ଭ କଲେ, କହୁଛନ୍ତି ଆମକୁ କିଛି ଦିଅ, ତାଙ୍କ ମା' ଗୋଡ଼ ତଳେ ପଡ଼ିକି, ନହେଲେ ଆମେ ମରିଯିବୁ। ଗୀତା ପଣ୍ଡା କହିଲେ, ବିଶ୍ୱାସ କର, ଯିଏ ଭଗବାନଙ୍କ ଉପରେ ବିଶ୍ୱାସ କରେ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରେ, ତାଙ୍କ କଥା ଜଗନ୍ନାଥ
ତାଙ୍କ ପେଟ କଥା ତାଙ୍କ କଥା ଜଗନ୍ନାଥ ବୁଝନ୍ତି, ଏଇଟା ଲେଖା ହେଇଛି ଗୀତାରେ, ବା କୃଷ୍ଣ ବୁଝନ୍ତି। ତମେ ଟିକେ ବିଶ୍ୱାସ କରେ, ଆମ କଥା ନିଶ୍ଚୟ କୃଷ୍ଣ ବୁଝିବେ। ତାଙ୍କ ସ୍ତ୍ରୀ ତ ବହୁତ ରାଗିଗଲେ, ଭୋକରେ ଅଛନ୍ତି, ପିଲାମାନେ କାନ୍ଦୁଛନ୍ତି, ଯିଏ ନା ସିଏ ରାଗିବ। ସେ କହିଲେ କ'ଣ, ତମେ ଏଇଠି ବସିଥିବ, ତମକୁ ଭଗବାନ ଆସି ଖାଦ୍ୟ ଦେଇଦେବେ। ସେ କହିଲେ ଏତେ ତ ଲେଖା ହେଇଛି, ସେ କଥା ବିଶ୍ୱାସ ମୁଁ କରୁଛି, ନିଶ୍ଚୟ ଆମକୁ ଖାଦ୍ୟ ଆସିକି ପହଞ୍ଚିବ, ଦେଖିବ ଆମେ ସମସ୍ତେ ଖାଇବା ଆଉ ବଞ୍ଚିବା ମଧ୍ୟ। ସେତେବେଳେ କ'ଣ ହେଉଛି, ତାଙ୍କ ସ୍ତ୍ରୀ ବହୁତ ରାଗିଗଲେ, ଏଙ୍କ ସାଙ୍ଗରେ ଝଗଡ଼ା ହେବା ଆରମ୍ଭ ହେଇଗଲା। ତାପରେ ସେ ତାଙ୍କ ସ୍ତ୍ରୀ କହୁଛନ୍ତି, କେଉଁ ଜାଗାରେ ଲେଖା ହେଇଛି, କ'ଣ ଲେଖା ହେଇଛି ବୁଝେଇ କହିଲ। ସେ କହିଲେ ଅମୁକ ଜାଗାରେ ଲେଖା ହେଇଛି, ଭଲ ଭାବରେ ଲେଖା ହେଇଛି, ପ୍ରାଞ୍ଜଳ ଭାବରେ ଲେଖା ହେଇଛି, ପଢ଼ ଦେଖ। ସେ ଦେଖିଲେ କେଉଁ ଜାଗାରେ ଲେଖା ହେଇଛି, ସେଇ ଜାଗାରେ ସେ କ'ଣ କହିଲେ, ସେତେବେଳେ ତାଳପତ୍ର ପୋଥି ଚାଲିଥିଲା ଆଉ ଲେଖନୀ ଚାଲିଥିଲା। ଲେଖନୀଟା ଲୁହାର ଗୋଟେ କଣ୍ଟା ଭଳି ହେଇଥାଏ, କାଳିରେ ଦୁଆତରେ ପୁରୀ ସେଥିରେ ଲେଖା ହୁଏ। ସେ ତାଙ୍କ ସ୍ତ୍ରୀ ରାଗିକି ସେ ଲେଖନୀ ସାହାଯ୍ୟରେ କାଳିର ବୁଡ଼େଇକି ସେ ଲାଇନ୍ ଗୁଡ଼ା ଚିରିଦେଲେ, ତିନି ଥର ଜୋର ଜୋର ଚିରିଦେଲେ, ସେ ଚିରିଗଲା ଲାଇନ୍ ଗୁଡ଼ା। ଗୀତା ପଣ୍ଡା ତ ଆଶ୍ଚର୍ଯ୍ୟ, ଆଉ ଇଏ କ'ଣ ହେଇଗଲା, ଭଗବାନଙ୍କର କଥାକୁ ଇଏ ମୋ ସ୍ତ୍ରୀ କାଟିଦେଲେ, ଚିରିଦେଲେ, ଏତେ ବଡ଼ ଅନ୍ୟାୟ କଲେ ଭଗବାନ ସହିତ। ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ କି ଏଙ୍କର, ଭଗବାନ ତ ନିଶ୍ଚୟ ଆମକୁ ଖାଇବାକୁ ଦେବେ। ସେ କଥା ଭାବିକି ସେ କାନ୍ଦିବାକୁ ଆରମ୍ଭ କଲେ, ତାଙ୍କ ସ୍ତ୍ରୀକୁ ଗାଳି ମଧ୍ୟ କଲେ, ବହୁତ କାନ୍ଦିଲେ, ବହୁତ କାନ୍ଦିଲେ, ବହୁତ କାନ୍ଦିଲେ, କାନ୍ଦି କାନ୍ଦି ବେହୋସ ହେଇଗଲେ। ଗୋଟେ ରୁମ୍କୁ ଯାଇକି ସେ ନିଜକୁ ବନ୍ଦ କରିଦେଲେ, ସେ ରୁମ୍ରେ କାନ୍ଦି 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 ବେହୋସ ହେଇଗଲେ, ଏତେ ବିଶ୍ୱାସ ତାଙ୍କର ଗୀତା ଉପରେ। ସେତେବେଳେ ହେଉଛି କ'ଣ, ବାହାରେ ଜଣେ ଗୋପାଳ ବାଳକ ଅତି ସୁନ୍ଦର ଭେଷରେ ଦୁଇଟା ଝୋଲା ଭାର ଧରିକି ଆସିଛି, ଆଉ ସେ ବହୁତ ସୁନ୍ଦର ଦେଖାହେଉଛନ୍ତି। ହଳଦୀ ଡ୍ରେସ୍ ପିନ୍ଧିଛନ୍ତି, ସୁନା ପିନ୍ଧିଛନ୍ତି, ନୂପୁର ପିନ୍ଧିଛନ୍ତି, କାନଫୁଲ ପିନ୍ଧିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେ ଡାକୁଛନ୍ତି, ଗୀତା ପଣ୍ଡା ଘରକୁ, ଗୀତା ପଣ୍ଡା ଘର ଖୋଲ, ଗୀତା ପଣ୍ଡା ଖୋଲ। ତାଙ୍କ ସେ ତ ବେହୋସ ହେଇକି ପଡ଼ିଛନ୍ତି, ତାଙ୍କ ସ୍ତ୍ରୀ ଆସିକି ଖୋଲିଲେ। ଯେତେବେଳେ ଖୋଲିଲେ ସେ ଦେଖୁଛନ୍ତି ଦୁଇଟା ଭାରରେ ଜଣେ ଗୋପାଳ ବାଳକ ବହୁତ କିଛି ନେଇକି ଆସିଛି। ସେ ତାଙ୍କୁ ପଚାରିଲେ ଏଇଟା କିଏ ଦେଇଛି, ନା ଗୀତା ପଣ୍ଡାଙ୍କର ସାଙ୍ଗ ପଠେଇଛନ୍ତି, ଆଉ ସେ ଅସୁବିଧାରେ ଅଛନ୍ତି ବୋଲି। ଆଉ ସେ ଦୁଇଟା ଭାର ତାଙ୍କ ଜିନିଷ ସେଠି ସେ ରଖିଲେ, ତାଙ୍କ ଘର ଫୁଲ୍ ହେଇଗଲା। ସେ ଆଉ ସେ ଯେତେବେଳେ ଯିବାକୁ ବାହାରିଲେ, ସେତେବେଳେ ସେ କହୁଛନ୍ତି ଆପଣ କିଛି ଖାଇକି ଯାଆନ୍ତୁ। କହିଲେ ନାଇଁ, ମୁଁ କିଛି ଖାଇକି ଯିବିନି, ଖାଲି ଗୋଟିଏ କଥା ଗୀତା ପଣ୍ଡାଙ୍କୁ କହିଦେବେ, ମୁଁ ମୋତେ ସେ ମନେ ଯେମିତି ପକାଉଥିବେ, ହଁ ଏଇ କଥା କହିଛନ୍ତି, ମୋତେ ଯେମିତି ସେ ମନେ ପକାଉଥିବେ, ଆଉ ମୋତେ ଯେଉଁମାନେ ମନେ ପକାନ୍ତି ମୁଁ ସେମାନଙ୍କ କଥା ବୁଝେ, ଆଉ ମୋର ଗୋପାଳ ବାଳକ ସେ ବହୁତ କଥା କହିଛନ୍ତି ତାଙ୍କୁ, କିନ୍ତୁ ମୁଁ ଖାଇବିନି କିଛି, ମୁଁ ଚାଲିଯିବି, ମୋର ସିଆଡ଼େ ବହୁତ କାମ ଅଛି, ସମସ୍ତଙ୍କ ପାଖରେ ଯାଇକି ବୁଝିବାର ଅଛି। ତାଙ୍କ ସ୍ତ୍ରୀ କିନ୍ତୁ ଜବରଦସ୍ତି କହିଲେ, ନାଇଁ ଆପଣ ଟିକେ ବସନ୍ତୁ, କିଛି ମୁଁ ବନେଇ ଦେଉଛି, ଆପଣ ଖାଇକି ଯାଆନ୍ତୁ। ଏତେ ଭାର ନେଇକି ଆସିଲେ, ଘରଟା ସାରା ଫୁଲ୍ ହେଇଯାଇଛି, ଆଉ ଚାଉଳ ଡାଲିଠୁ ନେଇକି ଟଙ୍କା ପଇସାଠୁ ନେଇକି ବଡ଼ି ମୁଗ ସବୁ ଜିନିଷରେ ଭର୍ତ୍ତି, କପଡ଼ା ଫପଡ଼ା ସବୁ ଜିନିଷରେ ଘର ପୁରା ଭର୍ତ୍ତି। ଆଚ୍ଛା, ସିଏ କହୁଛନ୍ତି ନାଇଁ ମୁଁ ଖାଇପାରିବିନି, ଇଏ କହୁଛନ୍ତି କାଇଁ ଖାଇପାରିବିନି। ସେ ତାଙ୍କ ଜିଭ ଦେଖେଇଲେ, କହିଲେ ଦେଖନ୍ତୁ ମୋ ଜିଭରୁ ରକ୍ତ ବାହାରୁଛି, ଜଣେ ରାଗିକି ମୋ ଜିଭକୁ ଚିରି ପକାଇଛନ୍ତି, ତାଙ୍କ ଜିଭରେ ସତରେ ଚିରି ଯାଇଛି, ତିନିଟା ଲାଇନ୍ ହେଇଛି, ହଁ ଆଉ ସେଥିରୁ ରକ୍ତ ମଧ୍ୟ ବାହାରୁଛି। ଇଏ ଭାରି ଦୁଃଖ କଲେ ତାଙ୍କ ସ୍ତ୍ରୀ, ଆଉ କହିଲେ କିଏ ଏମିତି କରିଦେଇଛି। କହିଲେ ହଁ, ମୋର ଜଣେ ସାଙ୍ଗର ସ୍ତ୍ରୀ ଏମିତି କରିଦେଇଛି, ଆଉ ମୁଁ ଆଉ କ'ଣ କରିବି, ସିଏ ଭାବିଲା ମୁଁ ମିଛ କହୁଛି ବୋଲି ମୋତେ ଏମିତି ଚିରି ଦେଇଛି। ଆଚ୍ଛା, ବର୍ତ୍ତମାନ ସେ ଚାଲିଯାଇଛନ୍ତି, ଗୀତା ପଣ୍ଡାଙ୍କ ହୋସ୍ ଆସିଛି। ଗୀତା ପଣ୍ଡା ଯେତେବେଳେ ହୋସ୍ ଆସିଛି, ତାଙ୍କ ସ୍ତ୍ରୀ ସବୁ କଥା ଯେତେବେଳେ କହୁଛନ୍ତି, ସେ ବୁଝିପାରିଲେ କିଏ ସିଏ, ତାଙ୍କ ସ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ିକି କାନ୍ଦୁଛନ୍ତି। ତମେ ଭଗବାନଙ୍କୁ ଦର୍ଶନ କରିବାକୁ ସୁଯୋଗ ମିଳିଲା, ତମେ ଭଗବାନଙ୍କୁ ଦର୍ଶନ କରିପାରିଲ, ତମର କେତେ ବଡ଼ ଭାଗ୍ୟ, ଆଉ ଆମର କେତେ ବଡ଼ ଭୁଲ ହେଇଯାଇଛି ଯେ ଭଗବାନଙ୍କର ଜିଭକୁ ଆମେ କାଟି ପକାଇଛୁ, ଚାଲ କ୍ଷମା ମାଗିବା ପ୍ରଥମେ ଯାଇକି। ସେମାନେ ଆସିଛନ୍ତି ବର୍ତ୍ତମାନ ମନ୍ଦିରକୁ, ମନ୍ଦିରକୁ ଯେତେବେଳେ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଠାକୁରଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି କ୍ଷମା ପ୍ରାର୍ଥନା କରୁଛନ୍ତି, ଆପଣ ଶୁଣିଲେ ବିଶ୍ୱାସ କରିବେନି, ଠାକୁରଙ୍କର ଶ୍ରୀ ଅଧରରୁ ରକ୍ତ ତିନିଟା ଗାର ବହିଯାଉଛି ବହିଯାଉଛି ବହିଯାଉଛି। ଏମାନେ ବହୁତ କରି ଠାକୁରଙ୍କୁ ଅନୁରୋଧ କଲେ, କ୍ଷମା ମାଗିଲେ, ବହୁତ ବହୁତ କ୍ଷମା ମାଗିଲେ, ତାପରେ ସେ ରକ୍ତଧାର ବନ୍ଦ ହେଲା। ବର୍ତ୍ତମାନ ମଧ୍ୟ ସରିନି, ଭକ୍ତଟିଏ ପରି ଭକ୍ତଟିଏ କେମିତି ହେବା। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳା ମଧ୍ୟ ଚ୍ୟାନେଲ ଶୁଣିଥିବାରୁ, ୟା ପର ଭିଡ଼ିଓ ଶୁଣନ୍ତୁ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।